ଯେତେବେଳେ ଚନ୍ଦ୍ରଙ୍କର ପୁଅ ହେଉଛନ୍ତି ବୁଦ୍ଧ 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 ମହାମୁନିଷି ବୁଦ୍ଧ ଯେତେବେଳେ ମୋର ତ୍ୟାବତରଣ କରୁଛନ୍ତି ଆଜ୍ଞା ଆଜ୍ଞା ଇକ୍ଷାକୁ ରାଜାଙ୍କର ଆଜ୍ଞା ଆଠଟା ପୁଅ ଆପଣମାନେ ପୁରାଣ ପୃଷ୍ଠାରୁ ମନ୍ଥନ କରନ୍ତୁ ରାଜା ଇକ୍ଷାକୁଙ୍କର ଆଠଟା ପୁଅ ବଡ଼ ପୁଅ ହେଉଛି ଇଳାବନ୍ତ ଇଳାବନ୍ତ ଯେତେବେଳେ ଇଳାବନ୍ତ ବସିକି ଭାଗବତ ପାଠ କରୁଛି ବାପା ଚିନ୍ତା କଲେ କହିଲେ ପୁଅରେ ବାବା କହିଲେ ତୁ ପଢ଼ ନୀତି ଭାଗବତ ଇଏ ମଢ଼ ପରି ଢିଙ୍କି ଭାଗବତ ପାଠ କରୁଛନ୍ତି ଆଜ୍ଞା ତ୍ରିକଚ୍ଛ ବସନ ପରିଧାନ କରି ଇଏ ଭାଗବତ ପାଠ କଲାବେଳେ ଗୋଟେ ନାରୀ ଚରିତ୍ର ପଡ଼ିଲା ଇଏ ନାରୀ ଚରିତ୍ର ଯେତେବେଳେ ଗୋଟେ ନାରୀ ମାନଙ୍କର କଥା ପଡ଼ିଲା ଇଏ ଭାଗବତରେ ଲେଖା ଗଲା କଲା ବ୍ରହ୍ମାଙ୍କ ମା ଇଏ ନାରୀଙ୍କ ମାୟା ବଢି ବାହାରି ଇଏ ବ୍ରହ୍ମାତା ନ ପାରନ୍ତି ପୁଣି କିଛି ବାଟ ପଳେଇଗଲା ଆଜ୍ଞା ପୁଣି ଭାଗବତରେ ସେ ପଢ଼ିଲା ଆପଣ ମାନଙ୍କର ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିବା ପାଇଁ ଯାଉଛନ୍ତି ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ବୈରାଗ୍ୟର ପ୍ରତୀକ ହେଉଛନ୍ତି ଆଜ୍ଞା ଭାଗବତ କି ସୁନ୍ଦର ଚରିତ୍ର ପୁରବା ଚରିତ୍ର ହେ ଜ୍ଞାନୀ ମଣ୍ଡଳୀ ଆପଣ ମାନେ ବିଚାର କରନ୍ତୁ ଆପଣ ମାନଙ୍କର ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିଲେ କଲେ ସ୍ୱଭାବେ ନାରୀ ଜନ୍ମ ଗୋଟିଏ ବିତୃଷ୍ଣା ଭାବ ଆସିଛି ଆଜ୍ଞା ଆପଣ ମାନଙ୍କର ଇଳାବନ୍ତଙ୍କର ତେଣୁ ଭଗବାନ ଶଙ୍କରଙ୍କ ମନ୍ଦିର ଯେତେବେଳେ ପୂଜା କରିବା ପାଇଁ ଯାଇଛି ଶଙ୍କରଙ୍କ କୋଳରେ ଦେଖିଲେ ମା ପାର୍ବତୀ ଅଛନ୍ତି ତେଣୁ ସଙ୍ଗେ ସଙ୍ଗେ ଶଙ୍କରଙ୍କ କୋଳରୁ ପାର୍ବତୀଙ୍କୁ ଟାଣି ଆଣି ଏଇଠି ଆପଣ ମାନଙ୍କର ଦୁର୍ଦଣ୍ଡ ରାଜପୁତ୍ର ଇଳାବନ୍ତ ନିକ୍ଷେପ କରିଛି ନଭମଣ୍ଡଳକୁ ନିକ୍ଷେପ କରିବା ପରେ ଦେବୀ ଜଗଧାତ୍ରୀ ମା ପାର୍ବତୀ ଅପେକ୍ଷା କଲେ ମୋ ସ୍ୱାମୀ ହୁଏତ କିଛି ପଦକ୍ଷେପ ନେଇପାରନ୍ତି କିନ୍ତୁ କୌଣସି ପଦକ୍ଷେପ ନେବା ପରେ ନନବା ପରେ ସେଇଠି ଆପଣମାନଙ୍କୁ ଇଳାବନ୍ତଙ୍କୁ ଅଭିଶାପ ଦେଲେ ମା ପାର୍ବତୀ କହିଲେ ବାବୁରେ ତୁ ନାରୀମାନଙ୍କୁ ନିନ୍ଦା କରୁଛୁ ନାରୀମାନଙ୍କ ପାଇଁ ଏ ସମଗ୍ର ସୃଷ୍ଟି ଆଜି ବଞ୍ଚିଛି ଆଜି ଚରିତ୍ର ମଧ୍ୟ ସେମିତି ଗୋଟେ ମାଆଙ୍କ ପାଇଁ ଗୋଟେ ନାରୀ ପାଇଁ ଗୋଟେ ଚରିତ୍ର ଆଜି ତିଆରି ହେଇଛି ସେଇଠି କହିଲେ ମୁଁ ତତେ ଅଭିଶାପ ଦେଉଛି ଗୋଟେ ନାରୀ ହେଇଯା ରାତ୍ରର ଚତୁର୍ଥ ପ୍ରହରରେ ଆଜ୍ଞା ସେ ଇଳାବନ୍ତ ରାଜପୁତ୍ର ନାରୀ ହେଇଯାଇଛି ପରବର୍ତ୍ତୀ ପର୍ଯ୍ୟାୟରେ ନାଁ ହେଇଛି ଇଳା ସେଦିନ ବିଶାଳ ସ୍ୱୟମ୍ବର ହେଇଛି ଇଳା ପାଇଁ କିନ୍ତୁ ସ୍ୱୟମ୍ବର ସଭାରେ ଯେତେ ରାଜପୁତ୍ର ଥିଲେ ଆପଣମାନଙ୍କର ଚନ୍ଦ୍ରଙ୍କ ପୁଅ ବୁଦ୍ଧ ଇଏ ଧୂଳି ଟିକେ ପକେଇ ଦେଇଥିଲେ ସମସ୍ତେ ଅସୁନ୍ଦର ହେଇଯାଇଛନ୍ତି ବୁଦ୍ଧଙ୍କ ଗଳାରେ ବରମାଲ୍ୟ ଆଜ୍ଞା ଲମ୍ବେଇ ଦେଲା ଆପଣମାନଙ୍କର ଇଳାବତୀ ଇଳା ଯେତେବେଳେ ବୁଦ୍ଧଙ୍କ ଗଳାରେ ବରମାଲ୍ୟ ଲମ୍ବେଇ ଦେଇଛି ଦେଖନ୍ତୁ ଆଜ୍ଞା ପୁରୁଷ ନାରୀ ହେଇଛି ଏ କଥା ମଧ୍ୟ ବୁଦ୍ଧ ଜାଣିନାହାନ୍ତି ଚନ୍ଦ୍ରଙ୍କ ପୁଅ ବୁଦ୍ଧ ଏ କଥା ଜାଣିନାହାନ୍ତି ସେଇଠି ଆପଣମାନଙ୍କର ଚିନ୍ତା କରନ୍ତୁ କିଛି ଦିନ ପରେ ଆଜ୍ଞା ବୁଦ୍ଧ ଏବଂ ଇଳାଙ୍କର ଅପୂର୍ବ ମିଳନ ହେଇଛି ଅପୂର୍ବ ମିଳନ ହେଇଛି କିଭଳିଆ ପୁଅ ଜନ୍ମ ହେଇଛି ଚନ୍ଦ୍ରଙ୍କର ନାତି କେମିତି ଜନ୍ମ ହେଉଛି ପୁରାଣ କି ସୁନ୍ଦର କଥା ବର୍ଣ୍ଣନା ଦେଉଛନ୍ତି ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ବହି ହେଉଛି ସୁଭଦ୍ରା ପରିଣୟ ଖୋକା ଯଦି ଭଲ ବାପର ପୁଅ ହେଇଥିବ ଆସିଲେ କଥାଟା ଗୋଟିଏ ଏଇଠୁ ଆଲୋଚନା କରିକି ନବ ମୁଁ ଜାଣିଛ ତମେ ଭଲ ବାପର ପୁଅ ମ କିଛି ଚିନ୍ତା କର ନା ଆହା ଅଖିଳରେ ସୁନ୍ଦର ଭାବରେ କହିଲେ କବି ସମ୍ରାଟ ଭଞ୍ଜ ସନୁପ୍ରାସ ସୁଭଦ୍ରା ପରିଣୟ ଷଡ଼କାବ୍ୟର ବାପା ଯିଏ କହିଲେ ସମ୍ପର୍କ ସମ୍ପର୍କ ପତିର ଗର୍ଭାଧାନ ସ୍ୱାମୀ ସମ୍ପର୍କରେ ଆସିବାର ଆଜ୍ଞା ଗର୍ଭବତୀ ହେଇଛନ୍ତି ଆପଣଙ୍କ ରାଜପୁତ୍ର ଯିଏ ନାରୀ ବେଶ ହେଇଛନ୍ତି ଇଳା କିଛି ଦିନ ଗଲା ପରେ ଆଜ୍ଞା ସମ୍ପୂର୍ଣ୍ଣ ଦଶ ମାସ ଦଶ ଦିନ ପରିସମାପ୍ତି ପରେ ପୁଅଟିଏ ଜନ୍ମ ହେଇଛି ଆଜ୍ଞା ଯେତେବେଳେ ପୁଅଟିଏ ଜନ୍ମ ହେଲା ଇଏ ପୁଅ କିଏ ଇଏ ହେଉଛନ୍ତି ଚନ୍ଦ୍ରଙ୍କର ନାତି ବୁଦ୍ଧଙ୍କର ପୁଅ ଜନ୍ମ ହେଇଛନ୍ତି ସେଇଠି ଆପଣମାନଙ୍କର ସମସ୍ତ ଋଷି ମଣ୍ଡଳୀ ଆସିକି ପହଞ୍ଚିଗଲେ ବରେଣ୍ୟ ଜ୍ଞାନୀ ମଣ୍ଡଳୀ ଇଏ ଚନ୍ଦ୍ରଙ୍କର ନାତି ସେଇଠି ଆପଣମାନଙ୍କର ସମସ୍ତ ଋଷି ମଣ୍ଡଳୀ ଏକତ୍ରୀକରଣ ହେଇ ଇଏ ବୁଦ୍ଧଙ୍କ ଔରସଜାତ ପୁତ୍ର ଯାହାଙ୍କର ନାମ ଦେଲେ ପୁରୋରବା ଏଇ ପୁରୋରବା ଯେତେବେଳେ ବଢ଼ିଛନ୍ତି ମାତ୍ର 4 ବର୍ଷ ରହିଛନ୍ତି ଆମ ପୁରାଣ କହୁଛନ୍ତି ମୋ ଜ୍ଞାନୀ ବାପା ମା ଇଏ ବୁଦ୍ଧ ଯେତେବେଳେ ମର୍ତ୍ତ୍ୟ ଉପରେ ରହିଯାଇଛନ୍ତି ମତ୍ସ୍ୟ ଦେଶରେ ବୁଦ୍ଧ ମତ୍ସ୍ୟ ଦେଶରେ ରହିବା ପରେ ସ୍ୱର୍ଗରେ ଆଉ ବୃଷ୍ଟିପାତ ହେଲା ନାହିଁ ଯେତେବେଳେ ବୃଷ୍ଟିପାତ ହେଲା ନାହିଁ ଦେବତାମାନେ ଆଜ୍ଞା ବୁଦ୍ଧଙ୍କୁ ସ୍ମରଣ କଲେ ବୁଦ୍ଧ ଆଜ୍ଞା ସ୍ୱର୍ଗକୁ ଯାଉଛନ୍ତି ପଛେ ପଛେ ବାପା ସାର୍ ଇଳାବତୀ ଯାଉଛନ୍ତି ଯେତେବେଳେ ମା ଇଳା ଯାଉଛନ୍ତି ଆଜ୍ଞା ଏ କାମ୍ରକାନନରେ ପ୍ରବେଶ ହୋଇଲେ ମାନନୀୟ ସାମନ୍ତେ ମୋ ଶୁଣୁଥିବେ ଭଲେ
ଏକାମ୍ର ବନରେ ଆଜ୍ଞା ଯାଇକି ପହଞ୍ଚିଲେ ବୁଦ୍ଧ ଯେତେବେଳେ ଯାଇକି ଏକାମ୍ର କାନରେ ପାଦ ଦେଇଛନ୍ତି ଦେବତା ମାନଙ୍କର କୌଣସି ପରିବର୍ତ୍ତନ ସାର ହବ ନାହିଁ କିନ୍ତୁ ମାନବ ହେଇଥିଲେ ନାରୀ ହେଇଥିଲେ ପୁରୁଷ ହବ ପୁରୁଷ ହେଇଥିଲେ ନାରୀ ହବ ଏକାମ୍ର କାନନ ଲକ୍ଷଣ ଯେତେବେଳେ ଏକାମ୍ର କାନରେ ପ୍ରବେଶ କରିଛନ୍ତି ବୁଦ୍ଧଙ୍କର ପରିବର୍ତ୍ତନ ହେଲା ନାହିଁ କିନ୍ତୁ ଇଳା ତ ପୁରୁଷରୁ ନାରୀ ହେଇଥିଲେ ଏଇଠି ଇଳାବନ୍ତ ନିଜ ରୂପ ଫେରିପା ଆଇଲେ ସମସ୍ତ କଥା ଯେତେବେଳେ ବୁଦ୍ଧ ଜାଣିଲେ କହିଲେ ଆଜିଠାରୁ ଇଏ ମତ୍ସ୍ୟ ଦେଶରେ ମୋ ପୁଅ ପୁରର ରାଜା ହେବ। प्रार्थना आम आनंदर उत्स।